ନମସ୍କାର। ଭାରତ ଗୋଟେ ଗ୍ରାମ ବହୁଳ ଦେଶ। ଭାରତରେ 5.5 ଲକ୍ଷରୁ ଅଧିକ ଗ୍ରାମ ଅଛି। ଏଇ ଗ୍ରାମାଞ୍ଚଳର ବଡ଼ ସମସ୍ୟା ହେଲା, ଗ୍ରାମାଞ୍ଚଳ କାହିଁକି ସହରାଞ୍ଚଳର ବି ସବୁଠୁ ବଡ଼ ସମସ୍ୟା ହେଲା ବେକାରୀ ସମସ୍ୟା ବା ନିଯୁକ୍ତିର ସମସ୍ୟା, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍। ପିଲାମାନେ ଚାକିରି ପାଇନାହାନ୍ତି, ଯୁବକମାନେ ଚାକିରି ପାଇନାହାନ୍ତି, ସେମାନେ ଦେଶର ମୁଖ୍ୟ ସ୍ରୋତରେ ଯୋଡ଼ି ହେଇପାରୁନାହାନ୍ତି। ଆୟର ଯେଉଁ ମୁଖ୍ୟ ସ୍ରୋତ ଅଛି ସେଥିରେ ସେମାନେ ଯୋଡ଼ି ପାରୁନାହାନ୍ତି। କୌଣସି ସକାରାତ୍ମକ ଗଠନାତ୍ମକ କାର୍ଯ୍ୟକ୍ରମରେ ସେମାନେ ସେମାନଙ୍କର ଭାଗିଦାରୀ ଦେଇପାରୁନାହାନ୍ତି। ଯଦି ସରକାର ଗୋଟେ ସୁଚିନ୍ତିତ ଯୋଜନା କରନ୍ତି, ପ୍ରତ୍ୟେକ ଗ୍ରାମରେ 20ଟି ଜବ୍, 20ଟି ଚାକିରି ଅନ୍ତତଃ ତିଆରି ହେଇପାରିବ। ସେଇଟା କେମିତି ହେବ? ଯଦି ଆମେ ଗାଁକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା, ଖାଦ୍ୟ, ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଜୁଳିରେ ପ୍ରତ୍ୟେକ ଗାଁକୁ ଗୋଟେ ୟୁନିଟ୍ ଭାବିବା, ଗୋଟେ ଏକକ ଭାବିବା, ତାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା, ତ ଜବ୍ କେମିତି ତିଆରି ହେବ? ଆମେ ସେଠି ଯଦି ଗାଁରେ ଶିକ୍ଷିତ ପିଲାଟି ଅଛି, ଗାଁରେ ସ୍କୁଲ ଅଛି, ସେ ପଢ଼େଇ ପାରିବ ସେଠି। ଗାଁର ଯେଉଁ କମନ୍ ଫ୍ୟାସିଲିଟି ଅଛି, ଯେମିତି ଟ୍ରାକ୍ଟରଟି ହେଲା କିମ୍ବା ଫସଲ ଅମଳ କରୁଥିବା ଗୋଟେ ମେସିନ୍ ହେଲା କିମ୍ବା ଗ୍ରାମ୍ୟ ଗୋଡାଉନ୍ ଗୋଟେ ଅଛି, ଗାଁର ଫସଲ ଶସ୍ୟ ସଂରକ୍ଷଣ ପାଇଁ ଆମେ ଗ୍ରାମ୍ୟ ଗୋଡାଉନ୍ ଗୋଟେ କରିବା, ତାହେଲେ ପିଲାମାନେ ସେଇଠି ନିଯୁକ୍ତି ପାଇବେ। ତା ଛଡ଼ା ଗାଁରେ, ଗାଁ ଆଉ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଫସଲ ହେଉଛି, ତାକୁ ଯେଉଁ କୃଷିଜାତ ଦ୍ରବ୍ୟ ହେଉଛି, ତାକୁ ତା ପାଇଁ ଯଦି ଆମେ କିଛି ପ୍ରୋସେସିଂ ଉଦ୍ୟୋଗ କରିବା, କୃଷିଜାତ ଦ୍ରବ୍ୟର ପ୍ରୋସେସିଂ ଉଦ୍ୟୋଗ କରିବା, ତାହେଲେ ସ୍ଥାନୀୟ ସ୍ତରରେ ଯୁବକମାନଙ୍କୁ ଚାକିରି ମିଳିବ, ପର୍ଯ୍ୟାପ୍ତ ଚାକିରି ମିଳିବ, 20ଟାରୁ ବି ଅଧିକା ଚାକିରି ମିଳିପାରେ। ଆଉ ଗୋଟେ ବଡ଼ କଥା ମୋତେ ଯାହା ସବୁଠୁ ବିଚଳିତ କରେ କି କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ତାଙ୍କର ରାଜସ୍ୱର ଗୋଟେ ବଡ଼ ସ୍ରୋତ ହେଲା ମଦ, ତମ୍ବାଖୁ, ଏହିପରି ନିଶା ଦ୍ରବ୍ୟ ଯେଉଁ ଅଛି, ସେଇ ନିଶା ଦ୍ରବ୍ୟର ବିକ୍ରି କିମ୍ବା ତା ଉପରେ ଟିକସ ଲଗେଇ ସରକାର ତା ନିଜର ଆୟର ଟିକସକୁ ଆୟର ଗୋଟେ ବଡ଼ ସ୍ରୋତ ମାନିଥାନ୍ତି। କିନ୍ତୁ ସେ ସରକାର ଏଇଟା ବୁଝନ୍ତିନି କି ଏହାଦ୍ୱାରା ସମାଜ ବିଘଟିତ ହୁଏ, ବହୁତ ପରିବାର ଭାଙ୍ଗିଯାଏ ଆଉ କ୍ୟାନ୍ସର ପରି ଦୁରାରୋଗ୍ୟ ବ୍ୟାଧି ବି ହୁଏ। ତାର ଯଦି କଷ୍ଟ ବେନିଫିଟ୍ ଆନାଲିସିସ୍ କରାଯାଏ, ତାହେଲେ ଦେଖିବାକୁ ମିଳିବ ଯେ ଯେତିକି ଲାଭ ମିଳୁନି ତାଠୁ ଅଧିକ କ୍ଷତି। ତେଣୁ ସରକାର କେମିତି କରିବେ? ସରକାର ଏଇଟାକୁ ଉଠେଇ ପାରନ୍ତିନି। ଲୋକମାନେ ଦାବି କରି ଆସିଛନ୍ତି, ଏଇଟା ଉଠିଯିବା କଥା, ମଦ୍ୟ, ତମ୍ବାଖୁ, ନିଶା ଦ୍ରବ୍ୟ ସବୁ ଉଠିଯିବା କଥା, କିନ୍ତୁ ସରକାର କାହିଁ କରିପାରନ୍ତିନି? ଜାଣିକା ସେଥିରେ ବି ସେଇଟା ବି ବହୁତ ବହୁତ ଗୁଡ଼ିଏ ଲୋକଙ୍କୁ ଏଇସବୁ ଉଦ୍ୟୋଗ ନିଯୁକ୍ତି ଦେଉଛି। ଯଦି ଆମେ ହଟେଇ ଦେବା, ସେମାନେ ନିଯୁକ୍ତିରୁ ବିସ୍ଥାପିତ ହେଇଯିବେ। ସରକାର କିନ୍ତୁ ଧୀରେ ଧୀରେ ଚେଷ୍ଟା କରିବା କଥା, ଧୀରେ ଧୀରେ ୟାକୁ ଉନ୍ମୂଳନ କରିବେ ଆଉ ଏଇଠୁ ଯେଉଁ ଶ୍ରମିକ ମାନେ କିମ୍ବା କାରିଗର ମାନେ ବିସ୍ଥାପିତ ହେଉଛନ୍ତି, ତାଙ୍କୁ ଅନ୍ୟ ଉପାୟରେ ପୁନର୍ସ୍ଥାପିତ କରିବେ। ଗାଁରେ ଆଉ ଗୋଟେ ଜିନିଷ ରହିଲା କି ଆମେ ଗାଁର ଯେଉଁ ଭୌଗୋଳିକ ସ୍ଥିତି ଅଛି, ତାର ବି କେବେ ଲାଭ ନେଇନାହୁଁ। ପ୍ରତ୍ୟେକ ଗାଁର ଗୋଟେ ବିଶେଷ ଭୌଗୋଳିକ ପରିସ୍ଥିତି ସ୍ଥିତି ଅଛି। ତା ଚାରିପଟରେ ଆମେ ତାର ଲ୍ୟାଣ୍ଡସ୍କେପକୁ, ତାର ଭୂମିକୁ ଷ୍ଟଡି କରିବା। ଜଳ ବିଭାଜିକା ଥାଇପାରେ, ଗୋଟେ ଛୋଟ ପାହାଡ଼ ଥାଇପାରେ, କିଛି ବି ଥାଇପାରେ। ଆମେ ଜଳକୁ ବାନ୍ଧି ରଖିପାରିବା। ମିନି କ୍ଷୁଦ୍ର ଜଳସେଚନ ଯୋଜନା ଆମେ କରିପାରିବା। ପାଣି ରହିବ। ପାଣି ରହିବା ଦ୍ୱାରା ଆମର ଭୂମିଗତ ଯେଉଁ ଜଳ ଅଛି, ସେ ଜଳର ସ୍ତର ଉପରକୁ ବଢ଼ିବ, ଆଖପାଖର ଫସଲକୁ ପାଣି ମିଳିବ ଆଉ ଆମର ବ୍ୟବହାର ପାଇଁ, କୃଷି ଓ ଅନ୍ୟ ବ୍ୟବହାର ପାଇଁ ଜଳର ବି ଯେଉଁ ସପ୍ଲାଏ ହେବ, ତା ବହୁତ ସୁରୁଖୁରୁରେ ଚାଲିବ। ଗାଁର ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଲା ଯୁବକମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ମୋବାଇଲ ମନସ୍କତା। ଛୋଟ ପିଲା ବାପାକୁ ମୋବାଇଲ ଖେଳିବା ପାଇଁ ମାଗି ବସୁଛି। ପିଲାମାନଙ୍କୁ ଯେତେବେଳେ ମୋବାଇଲ ମିଳୁଛି, ସେମାନେ ସେମାନଙ୍କର ଯେଉଁ ସବୁଠୁ ମୂଲ୍ୟବାନ ସମୟ, ଉର୍ଜାମୟ ସମୟ, ସେଇଟା ପ୍ରଥମେ ମୋବାଇଲରେ ସାରି ଦେଉଛନ୍ତି ମୋବାଇଲ ଖେଳିବାକୁ। ସେଇଟା ଗୋଟେ ଆଡ଼ିକ୍ସନ୍ ହେଇଯାଇଛି, ଗୋଟେ ନିଶା ହେଇଯାଇଛି। ଯଦି ସେମାନଙ୍କର ଉର୍ଜା ସରିଯାଏ ପ୍ରଥମ 2 ଘଣ୍ଟା 3 ଘଣ୍ଟା, ସେମାନେ ଭାବୁଥିବେ ତାପରେ ମୁଁ ପଢ଼ିବି ତାପରେ। କିନ୍ତୁ ଯଦି ଉର୍ଜା ପ୍ରଥମେ ସରିଯାଏ ମୋବାଇଲରେ, ତାହେଲେ ଉର୍ଜା ନିଶେଷ ହେଇଯିବ, ସେ ଅନ୍ୟ ସର୍ଜନାତ୍ମକ କାମ ପାଇଁ ଉର୍ଜା ବଞ୍ଚିବ ନାହିଁ। ତ ଏଇଥିରୁ ବିମୁଖ କରାଇବା ବହୁତ ଆବଶ୍ୟକ। ଆଜି ଇଣ୍ଟରନେଟ୍ କାହିଁ ପ୍ରସିଦ୍ଧ, କାହିଁକି ମୋବାଇଲ ପାଇଁ ଏତେ ମନସ୍କତା ହେଉଛି? କାରଣ ମୋବାଇଲରେ ସହଜଲଭ୍ୟ ରୋଚକ ମନୋରଞ୍ଜନ ସାମଗ୍ରୀ ମିଳୁଛି। ତେଣୁ ସେଇକୁ ତାକୁ କାଟିବାକୁ ଆମକୁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ସରକାର ପ୍ରତ୍ୟେକ ଗାଁରେ ଗୋଟେ ଛୋଟ ଛୋଟ ଷ୍ଟାଡିୟମ କି ଖେଳ ପଡ଼ିଆ କରିବା ଆବଶ୍ୟକ ଆଉ ଆବଶ୍ୟକ ଖେଳ ଉପକରଣ ବା ସରଞ୍ଜାମ ପ୍ରତ୍ୟେକ ଗାଁକୁ ଯୋଗାଇ ଦେବା ଆବଶ୍ୟକ। ଖେଳର ସଂସ୍କୃତି ଆଞ୍ଚଳିକ ସ୍ତରରେ, ଗାଁ ଗାଁ ଭିତରେ, ବ୍ଲକ ବ୍ଲକ ସ୍ତରରେ, ଜିଲ୍ଲା ଜିଲ୍ଲା ସ୍ତରରେ କରିବା କଥା। ପିଲାମାନେ ସେମାନଙ୍କ ଭିତରେ ଯେଉଁ ଆଦର୍ଶବାଦ ଅଛି, ତାର ପୂରଣ କରିବେ। ଗୋଟେ ପ୍ରତିଦ୍ୱନ୍ଦ୍ୱିତା କରିବାର ଅଛି, ଗୋଟେ ସ୍ପର୍ଦ୍ଧା କରିବାର ଅଛି କି ଶୀର୍ଷରେ ପହଞ୍ଚିବାର ଇଚ୍ଛା ଅଛି, ତାଙ୍କ ଭିତରେ ଗୋଟେ ଗୋଟେ ଇଚ୍ଛା ଅଛି, ସେଇଟା ପୂରଣ ହେଇପାରିବ ଖେଳ ଦ୍ୱାରା। ତେଣୁ ଖେଳ ସଂସ୍କୃତିଟା ହେବା ବହୁତ ଆବଶ୍ୟକ। ତା ଛଡ଼ା ଆଉ ଗୋଟେ କଥା ହେଲା, ଆମେ ମୋବାଇଲରୁ କେମିତି ହଟେଇବା? ପୁସ୍ତକ ପ୍ରତି ଗୋଟେ ରୁଚି ଡେଭଲପ୍ କରିବା। ସ୍କୁଲ ସ୍ତରରୁ ବିଭିନ୍ନ ସ୍ତରରେ, ଅଭିଭାବକ ସ୍ତରରେ, ଶିକ୍ଷକ ସ୍ତରରେ, ସବୁ ସ୍ତରରେ, ସାମାଜିକ ସ୍ତରରେ ବି ପୁସ୍ତକ ପ୍ରତି ଯଦି ରୁଚି ବଢ଼ିବ। କାରଣ ପୁସ୍ତକ ଦ୍ୱାରା ଜୀବନ ପ୍ରତି ଗୋଟେ ସାହିତ୍ୟିକ ଦୃଷ୍ଟିକୋଣ ହେବ। ଯଦି ଜୀବନରେ ସମାଜରେ ଗୋଟେ ସାହିତ୍ୟିକ ଦୃଷ୍ଟିକୋଣ ଥାଏ, ଅନେକ ଗୁଡ଼ିଏ ବିଶୃଙ୍ଖଳା ଲୋପ ପାଇଯିବ, ହ୍ରାସ ପାଇବ। ତେଣୁ ଚରିତ୍ର ନିର୍ମାଣ, ପୁସ୍ତକ ପଠନ, ଏଇ ଦୁଇଟା ବହୁତ ଆବଶ୍ୟକ ଯଦି ଆମେ ମୋବାଇଲ ଯେଉଁ ମନସ୍କତା ଅଛି ତାକୁ ହଟେଇବାକୁ ଚାହୁଁ। ଏଥିପାଇଁ ସରକାର କିଛି ଠୋସ୍ କଦମ ଉଠେଇବେ କି ତା ପାଇଁ ଆକର୍ଷଣ କିଛି ସୁଯୋଗ, କିଛି ଅବସର ଦେବେ। ଆମ ଯୁବକମାନେ ସେମାନଙ୍କ ଶରୀର ସୁସ୍ଥ ହେବ, ସ୍ୱାସ୍ଥ୍ୟ ଫେରି ପାଇବେ। ଯେଉଁ ମାନସିକ ସେମାନେ ଯେଉଁ ଆଉଟଡୋର ଆକ୍ଟିଭିଟି କରୁନାହାନ୍ତି, ଘର କୋଣରେ ବନ୍ଦ ରହି ମୋବାଇଲ ଖେଳୁଛନ୍ତି, ସେଥିରୁ ବିମୁଖ ରହିବେ ଆଉ ଦେଶ ଗଠନରେ ବହୁତ ସକାରାତ୍ମକ ଗଠନାତ୍ମକ ଆଉ ଭୂମିକା ନେବେ। ଧନ୍ୟବାଦ।